ନ୍ୟାୟିକ ବ୍ୟବସ୍ଥାକୁ ବାବୁଙ୍କ ବେଖାତିର କୋର୍ଟ କେସ୍ର ସଠିକ୍ ତଥ୍ୟ ଦେଉନାହାନ୍ତି ବିଭିନ୍ନ ବିଭାଗ। ବର୍ଷ ବର୍ଷ ଧରି ଗଡ଼ି ଚାଲିଛି ନ୍ୟାୟିକ ମାମଲା। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ଆବେଦନକାରୀ। ରାଜ୍ୟ ସରକାର ନ୍ୟାୟିକ ବ୍ୟବସ୍ଥାକୁ କିଭଳି ସମ୍ମାନ ଦେଉଛନ୍ତି ଏ ଚିଠି ହେଉଛି ତାର ପ୍ରମାଣ। ନଜର ପକାନ୍ତୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ଲେଖିଥିବା ଏହି ଚିଠି ଉପରେ, ଯେଉଁଥିରେ ସେ ଲେଖିଛନ୍ତି ରାଜ୍ୟର ସମସ୍ତ 42 କୋଟି ବିଭାଗ ନ୍ୟାୟିକ ମାମଲାକୁ ହାଲକା ଭାବେ ନେଉଥିବା କାରଣରୁ ହାଇକୋର୍ଟଠୁ ନେଇ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ମାମଲା ଗଡ଼ି ଚାଲିଛି, ଫଳରେ ରାଜ୍ୟ ସରକାର ଏଥିପାଇଁ କୋର୍ଟଙ୍କ ଦ୍ୱାରା ଭର୍ସନର ଶିକାର ହେବା ସହ ଭାରାକ୍ରାନ୍ତ ହେବାର ଲାଗିଛନ୍ତି। ଏପରିକି ଉଚ୍ଚ ନ୍ୟାୟାଳୟରୁ ଯେତେ ସବୁ ଶୁଣାଣି ହେଉଛି ତାର ନିୟନ୍ତ୍ରଣ ରହୁନାହିଁ, ଯାହାକୁ ନେଇ ଆଡଭୋକେଟ୍ ଜେନେରାଲ ବିରକ୍ତିଭାବ ପ୍ରକାଶ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶହ ଶହ କୋଟି ଟଙ୍କା ବର୍ଷକ ଖର୍ଚ୍ଚ ହେଉଛି ଓକିଲ ପୋଷିବାରେ, ଏବଂ ସେ ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ବି ଠିକ୍ ଢଙ୍ଗରେ ଏମାନେ ଉପସ୍ଥାପନ କରୁନାହାନ୍ତି ହାଇକୋର୍ଟରେ, ଯେଉଁଥିପାଇଁ ଆଜି ଆପଣଙ୍କର ଚିଫ୍ ସେକ୍ରେଟାରୀ ତାଗିଦ କରିଛନ୍ତି। ଆଗରୁ ମଧ୍ୟ ଅନେକ ଚିଫ୍ ସେକ୍ରେଟାରୀ ତାଗିଦ କରିଥିଲେ, ମୋତେ ଲାଗୁନି ଚିଫ୍ ସେକ୍ରେଟାରୀ ତାଗିଦ କଲା ପରେ ବି ସରକାରୀ ଅଧିକାରୀମାନେ ତତ୍ପରତା ହେବେ। କୌଣସି ବିଭାଗ ଚାଲୁନି, ସେକ୍ରେଟାରୀ କର୍ମଚାରୀ ଆସୁନାହାନ୍ତି, ମନ୍ତ୍ରୀମାନେ ଆସୁନାହାନ୍ତି, କିଛି କାମ ହେଉନି, ଗୋଟେ ତାଲା ପଡ଼ିଲା ଭଳିଆ ସଚିବାଳୟ ମୋତେ ଜଣାପଡ଼ୁଛି। ସେପଟେ ଚିଠିରୁ ଆଉ ଏକ ସାଂଘାତିକ କଥା ସାମ୍ନାକୁ ଆସିଛି, ବିଭାଗଗୁଡ଼ିକର ଏପରି ମନମୁଖୀ କାର୍ଯ୍ୟ ଲାଗି ପୂର୍ବରୁ 2021 ଫେବୃଆରୀ 8 ତାରିଖରେ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଅବଗତ କରାଇଥିଲେ ବି ବିଭାଗ ଏ ଦିଗରେ ପଦକ୍ଷେପ ନେଇନଥିଲେ। ତେଣୁ ଏହାର ସମାଧାନ ଲାଗି ବିଭିନ୍ନ ବିଭାଗକୁ ମୁଖ୍ୟ ଶାସନ ସଚିବ ତାଗିଦ କରି ଲେଖିଛନ୍ତି ବିଭାଗଗୁଡ଼ିକରେ ନ୍ୟାୟିକ ମାମଲାର ସୁପରିଚାଳନା ପାଇଁ ସରକାରଙ୍କ ସ୍ୱତନ୍ତ୍ର ପୋର୍ଟାଲ LMSକୁ ଠିକଣା ଭାବେ କାର୍ଯ୍ୟକାରୀ କର। ଶୁଣନ୍ତୁ ସରକାରୀ ଅଧିକାରୀମାନଙ୍କର ଏପରି ମନମୁଖୀ କାର୍ଯ୍ୟ ନେଇ କ'ଣ କହୁଛନ୍ତି ଆଇନ ବିଶାରଦ। ସରକାର ଯେତେ ଚିଠିଲେ ବି ଲେଖିଲେ ବି ମଧ୍ୟ, ଆଡଭୋକେଟ୍ ଜେନେରାଲ ଯେତେ ତତ୍ପର କଲେ ବି ମଧ୍ୟ, କୋର୍ଟମାନେ ଯେତେ ଉଦ୍ବେଗ ପ୍ରକାଶ କଲେ ବି ମଧ୍ୟ, ଏହା ଗୋଟେ ରୋଗରେ ପଡ଼ିଯାଇଛି। ଏ ରୀତିମଧ୍ୟ କ୍ୟାନ୍ସର ଭଳି ଗୋଟେ ରୋଗ ହୋଇଯାଇଛି ଯେ ଉତ୍ତର ନଦେବା ବା ତଥ୍ୟ ନଦେବା। ଏବେ ପ୍ରଶ୍ନ, ଏଥର ମୁଖ୍ୟ ଶାସନ ସଚିବ କରିଥିବା ତାଗିଦର ସୁଫଳ ମିଳିବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।